ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଓପିଏସ୍ସି ପିଜିଟି କିମ୍ବା ଏସ୍ଏସ୍ବି ପିଜିଟି କିମ୍ବା ୟୁଜିସି ନେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବିଶେଷ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ସହାୟକ ହେବ। ବୋଧେ ଏହା ଆମର ଏସ୍ଏସ୍ବି ଲେକ୍ଚରର୍ ପରୀକ୍ଷାରେ ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କୁ ଆମେ ପଢ଼ୁଛେ, ତେଣୁ ଆଜି ଆମେ ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର ଏସ୍ଏସ୍ବି ଲେକ୍ଚରର୍ ନୋଟ୍ସ କିମ୍ବା ଓପିଏସ୍ସି ପିଜିଟିର କୋର୍ସ, ଏସ୍ଏସ୍ବି ପିଜିଟିର କୋର୍ସ କିମ୍ବା ୟୁଜିସି ନେଟ୍ର କୋର୍ସ ନେବାକୁ ଚାହୁଁଛନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀର ହ୍ୱାଟ୍ସଆପ୍ ନମ୍ବର 9337822111ରେ ଆପଣ ଯୋଗାଯୋଗ କରିପାରିବେ। ତେବେ ଆଜି ଆମେ ଆଲୋଚନା କରିବା ଉଭୟ ଗଳ୍ପ ଏବଂ ଉପନ୍ୟାସ କ୍ଷେତ୍ରରେ ସୁପ୍ରସିଦ୍ଧି ଅର୍ଜନ କରିଥିବା ବିଗତ ଶତାବ୍ଦୀର ଜଣେ ପ୍ରବୀଣ ସିଦ୍ଧହସ୍ତ ଏବଂ ଶକ୍ତିଶାଳୀ ଉପନ୍ୟାସିକଙ୍କ ବିଷୟରେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ଆଉ କେହି ନୁହନ୍ତି, ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଉଭୟ ଗଳ୍ପ ଏବଂ ଉପନ୍ୟାସ କ୍ଷେତ୍ରରେ ଦକ୍ଷତା ଅଛି, କିନ୍ତୁ ଆଜି ଏ ଭିଡ଼ିଓରେ ଆମ୍ଭେମାନେ ଦେଖିବା ଯେ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସର ବୈଭବ, ଉପନ୍ୟାସ ସମୂହର ବିଷଦ ଆଲୋଚନା, ଉପନ୍ୟାସର ଚରିତ୍ର। ଆମେ ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷାକୁ ଦେଖିକି ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଉପସ୍ଥାପନା କରିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ତେବେ ଆଜି ଆଲୋଚନା ଆରମ୍ଭ କରିବା। ଓଡ଼ିଆ ସାହିତ୍ୟର ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଥାକାର, ଔପନ୍ୟାସିକ, ସୁଦକ୍ଷ ସମ୍ପାଦକ, ସମାଲୋଚକ ସୁରେନ୍ଦ୍ର ମହାନ୍ତି ଶ୍ରେଷ୍ଠ କଥାଶିଳ୍ପୀର ଉତ୍ତୁଙ୍ଗ ସମ୍ମାନର ଅଧିକାରୀ ହେଉଛନ୍ତି ଏ ବିଶିଷ୍ଟ କଥାକାର। ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଚିତ୍ର ତାଙ୍କରି ବଳିଷ୍ଠ ଲେଖନୀରେ ଫୁଟି ଉଠିଛି। ନିରଳା ଗଦ୍ୟ ସୃଷ୍ଟି କରି ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଓଡ଼ିଆ କ୍ଷୁଦ୍ର ଗଳ୍ପ ତାଙ୍କରି ହାତରେ ମହ୍ୟାନ ହେଇ ଏକ ନୂତନ ସ୍ତରକୁ ଅବିନମିତ ହେଇଛି। ସମାଲୋଚନା କ୍ଷେତ୍ର ପାଇଛି ନୂତନ ମର୍ଯ୍ୟାଦା, ପାଇଛି ପ୍ରତିଷ୍ଠା, ପୁଣି ନୂତନ ଦିଗ। ଉପନ୍ୟାସ ପ୍ରବନ୍ଧ ସମଗ୍ରରେ ଆମେ ଦେଖୁଁ ବିଶାଳତାର ଛାପ। ତାଙ୍କର ସୃଷ୍ଟି ଥିଲା ଏକ ସମୟର ନୁହେଁ, ବରଂ ସମୟତୀତ କାଳର ନୁହେଁ, କାଳାତୀତ। ଏଭଳି ଏକ କାଳଜୟୀ ସ୍ରଷ୍ଟାଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ, ତେବେ ତାଙ୍କର ଜୀବନୀ ସମ୍ପର୍କରେ ମଧ୍ୟ କିଛିଟା ଆମେ ଅବଗତ ନେବା ନିହାତି ଆବଶ୍ୟକ। 1922 ଜୁନ୍ ମାସ 28 ତାରିଖରେ ତାଙ୍କର ଶୁଭକ୍ଷଣରେ ଏହି ଓଡ଼ିଶାର ବରପୁତ୍ର କଟକ ନିକଟସ୍ଥ ସୁରୋତ୍ତମପୁର, କ୍ଷମା କରିବେ, ପୁରୁଷୋତ୍ତମପୁର ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୁଏ। ପିଲାଟି ବେଳରୁ ଜଣେ ମେଧାବୀ
ଏବଂ ଉଚ୍ଚକାଂକ୍ଷୀ ସ୍ୱାଭିମାନୀ ବ୍ୟକ୍ତିତ୍ୱ ଭାବରେ ନିଜର ପ୍ରତିଷ୍ଠା ଅର୍ଜନ କରିଥିବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଛାତ୍ରବସ୍ଥାରୁ ହିଁ ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଅସୀମ ଶ୍ରଦ୍ଧା ଓ ନିଷ୍ଠା ରହିଥିଲା। ସାହିତ୍ୟ ରଚନା ଥିଲା ତାଙ୍କ ପାଇଁ ପବିତ୍ର ତୀର୍ଥଭୂମି। ଏ ସମ୍ପର୍କରେ ଆତ୍ମଜୀବନୀରେ ସେ ଉଲ୍ଲେଖ କରନ୍ତି, ସାହିତ୍ୟ ଶ୍ରଦ୍ଧା ଓ ସୌହାର୍ଯ୍ୟର ତୀର୍ଥଭୂମି। ଯିଏ ଧାଡ଼ିଏ ଲେଖିଲା ସେ କିପରି ଆହୁରି ଲେଖି ସେଥିପାଇଁ ପ୍ରେରଣା ଦେବାର କେହି କାତର ନଥିଲେ। ଏ ଉକ୍ତିରୁ ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ ସୃଜନୀ ପ୍ରତି ଯେ ଶ୍ରଦ୍ଧା ଥିଲା ଏହାକୁ ଅସ୍ୱୀକାର କରାଯାଇ ନପାରେ। ନିଜ ଲେଖା ସମ୍ପର୍କରେ ମୁଁ କାହିଁକି ଲେଖେ ଏମିତି ଏକ ଶୀର୍ଷକରେ ସେ ଉଲ୍ଲେଖ କରିଛନ୍ତି। ମାପିଚୁପି ଲେଖେ, ଅଙ୍କ କଷିଲା ପରି ଲେଖେ, ଏକ ଦୁର୍ବିଷହ ବେଦନାରେ ଲେଖେ। ଲେଖକର ସଂଜ୍ଞା ମୋ ପାଖରେ ସ୍ୱତନ୍ତ୍ର। ଲେଖକ ଏ ଯୁଗର ମୋହମନ ତପସ୍ୟା ଓ ଲେଖା ତାର ମୋହମନ ତପସ୍ୱୀ। ଯଦି ହୁଏ ଲେଖକ ତେବେ ତାର ସୃଷ୍ଟି ହେବ ତପସ୍ୟା। ବାସ୍ତବିକ ସେ ଥିଲେ ଜଣେ ତପସ୍ୱୀ ଓ ତାଙ୍କ ଲେଖାରେ ତପସ୍ୟା ସିଦ୍ଧ ଲେଖାର ସ୍ୱାତନ୍ତ୍ର୍ୟ ଥିଲା। ଏହି ପରିଚୟ ଦେଇ ହିଁ ସେ ଓଡ଼ିଆ ସାହିତ୍ୟରେ ଆଜି ଯାଏ ନିଜର ଛାପ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଚିନ୍ତା ଚେତନା ଦାବିଦାର। ଓଡ଼ିଆ ସାହିତ୍ୟର ସଫଳ କାଳଜୟୀ ଉପନ୍ୟାସିକ ସେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଜଣେ ସାର୍ଥକ ଓ ଉଚ୍ଚକୋଟୀର କଥାକାର ଭାବେ ତାଙ୍କ ସ୍ଥାନ ବହୁ ସ୍ୱୀକୃତ। ବଳିଷ୍ଠ କଥାବସ୍ତୁ, ନୂତନ କାବ୍ୟିକ ଶୈଳୀ, ଉନ୍ନତ ର ଭାଷା ସଂଯୋଜନାରେ ତାଙ୍କର ସୃଷ୍ଟି ସମୂହ ପ୍ରସ୍ଫୁଟିତ। ସାହିତ୍ୟ ସାମ୍ବାଦିକତା ଓ ରାଜନୀତି କ୍ଷେତ୍ରରେ ଲେଖକଙ୍କ ଗଭୀର ଅଭିଜ୍ଞତା। ସୁତରାଂ ପ୍ରତ୍ୟେକଟି ସ୍ତରରୁ ଟାଣି ଆଣିଛନ୍ତି ବିଭିନ୍ନ ଚରିତ୍ରମାନଙ୍କୁ, ଯେଉଁମାନଙ୍କୁ ସେ ନିଜ ଆଖିରେ ଦେଖିଛନ୍ତି, ବର୍ଣ୍ଣନା କରିଛନ୍ତି। ଘଟଣା ଯେଉଁ ସବୁ ଅଙ୍ଗେ ନିଭେଇଛନ୍ତି। 1947 ମସିହାରୁ 1990 ମସିହା ମଧ୍ୟରେ ଲେଖକଙ୍କ ଉପନ୍ୟାସ ସବୁ ପ୍ରକାଶ ପାଇଛି। ଏହି କାଳଖଣ୍ଡ ଭିତରେ ଯେଉଁ କେତୋଟି କାଳଜୟୀ ଉପନ୍ୟାସ ଓଡ଼ିଆ ଭାଷା ଏବଂ ସାହିତ୍ୟର ବାଣୀ ଭଣ୍ଡାରକୁ ଭେଟି ଦେଇଛନ୍ତି ସୁରେନ୍ଦ୍ର ବାବୁ, ବାସ୍ତବିକ ତାହା ଅବିସ୍ମରଣୀୟ। ବିଷୟବସ୍ତୁ ଦୃଷ୍ଟିରୁ ତାଙ୍କରି ଉପନ୍ୟାସ ସମୂହକୁ ମୁଖ୍ୟଟି ତିନି ଭାଗରେ ଆମ୍ଭେ ବିଭକ୍ତ
କରିପାରିବା। ପ୍ରଥମଟି ହେଉଛି ଇତିହାସ କିମ୍ବଦନ୍ତୀ ଓ ପୌରାଣିକ, ଦ୍ୱିତୀୟଟି ହେଉଛି ସାମାଜିକ ମନସ୍ତାତ୍ତ୍ୱିକ ଉପନ୍ୟାସ, ଏବଂ ତୃତୀୟଟି ହେଉଛି ରାଜନୀତି ଓ ଜୀବନଚରିତ ମୂଳକ ଉପନ୍ୟାସ। ପ୍ରକାଶିତ ଉପନ୍ୟାସ ଗୁଡ଼ିକ ହେଲା କଲେଜ ବଏ 1947, ବଧୁ ଓ ପ୍ରିୟା 1948, ସହସ୍ର ଶଯ୍ୟାର ନାୟିକା 1952, ଅନ୍ଧ ଦିଗନ୍ତ 1964, ଶତାବ୍ଦୀର ସୂର୍ଯ୍ୟ 1968, ନୀଳ ଶୈଳ 1968, ହଂସ ଗୀତି 1970, କୁଳବୁଦ୍ଧ 1978, ନୀଳାଦ୍ରି ବିଜୟ 1980, ଅଚଳାୟତନ 1981, କାଳାନ୍ତର 1982, ନେତି ନେତି 1982, ଆଜୀବକର ଅଟ୍ଟହାସ୍ୟ 1983, ଦ୍ରୋଣଙ୍କ ଆତ୍ମକଥା 1985, କୃଷ୍ଣା ବେଣୀରେ ସନ୍ଧ୍ୟା 1985, ଫଟା ମାଟି 1988, ସ୍ୱାଧୀନତା ପ୍ରାପ୍ତିର ପ୍ରାକ୍ କାଳରେ ଲିଖିତ ଲେଖକଙ୍କ ଯୁବ ସୁଲଭ ଉପନ୍ୟାସ ହେଉଛି କଲେଜ ବଏ। ଆମେ ଉପନ୍ୟାସ ସମୂହ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କ ପରୀକ୍ଷା ପାଇଁ ଅତ୍ୟନ୍ତ ନିହାତି ଆବଶ୍ୟକ। ଏ କଲେଜ ବଏ ଠାରୁ ଆରମ୍ଭ କରି ଫଟାମାଟି ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ତାଙ୍କର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ସମୟର ଗଭୀର ସାଧନାର ଦୃଷ୍ଟି ଓ ଦିଗନ୍ତ ତତ୍ସହିତ ଜିଜ୍ଞାସାରେ ଜାତୀୟ ଅଭିମାନ ତୀବ୍ର ଭାବେ ପ୍ରସ୍ଫୁଟିତ। କଲେଜ ବୟରେ ଶିକ୍ଷାୟତନର ନୈତିକ ବିଭ୍ରାଟ ତଥା ଛାତ୍ରଛାତ୍ରୀଙ୍କ ଉପରେ ରାଜନୈତିକ ଆନ୍ଦୋଳନର ସୁଦୂର ପ୍ରସାରୀ ପ୍ରଭାବର ସ୍ପଷ୍ଟ ଚିତ୍ର ଚିତ୍ରାୟିତ କରିଛନ୍ତି ସୁରେନ୍ଦ୍ର ବାବୁ। ଏଥିସହିତ ଛାତ୍ରଛାତ୍ରୀଙ୍କର ପ୍ରେମ ପ୍ରଣୟ, ପ୍ରତ୍ୟାଖ୍ୟାନ, ହତାଶା ଭାବ ଓ ବିବାହ ପ୍ରଭୃତିର ଆଲେଖ୍ୟ ଉକ୍ତ ଉପନ୍ୟାସର କେନ୍ଦ୍ରୀୟ ବିଷୟବସ୍ତୁ। କଲେଜରେ ପଢ଼ୁଥିବା ଦୁଇ ତରୁଣ ତରୁଣୀ ହେଉଛନ୍ତି କରବି ଓ ମଞ୍ଜରୀ। ସେମାନଙ୍କ କଲେଜ ବନ୍ଧୁ ନିଶିଥ, ସୁକାନ୍ତ ଓ ସରୋଜ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ପତ୍ର ଦିଆନିଆ ଉପନ୍ୟାସର ସାମଗ୍ରିକ ବିଷୟବସ୍ତୁ। ନିଶିଥ, ସୁକାନ୍ତ ଓ ସରୋଜ ମଞ୍ଜରୀର ପ୍ରେମରେ ପଡ଼ିଛନ୍ତି, ଏଥିପାଇଁ ଦୁହେଁ ବିଭିନ୍ନ ଅରୁଚିକର ନିର୍ଲଜ କାର୍ଯ୍ୟ ବି କରିଛନ୍ତି। ମଞ୍ଜରୀର ତଳେ ପଡ଼ିଲା
ଜୋତାକୁ ଗୋଟାଇ ତାକୁ ପିନ୍ଧାଇଛି ନିଶିଥ ମଞ୍ଜରୀର ପ୍ରେମକୁ ପାଇବା ପାଇଁ ସୁକାନ୍ତ ଚାରିଟି ଶୋ ଟିକଟ ବିକ୍ରି କରିଛି ମଞ୍ଜରୀ କିନ୍ତୁ ସରୋଜର ପ୍ରତିଭାକୁ ଭଲ ପାଇଛି ଓ ଦୁହିଁଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି। ନିଶିତର ବିବାହ ମଧ୍ୟ ସରିଛି। ସେ ଜଣେ ନାସ୍ତିବାଦୀ ମଣିଷରେ ପରିଣତ ହୋଇଛି। ସୁକାନ୍ତ କଲେଜରୁ ତଡ଼ା ଖାଇଛି। ବ୍ରିଟିଶ ଶାସନ ବିରୁଦ୍ଧରେ ବୈପ୍ଳବିକ ସଂଗ୍ରାମ କରିଛି। ଏହି କାରଣରୁ ଛାତ୍ର ସମାଜକୁ ଆହ୍ୱାନ ଦେଇଛି। ଛାତ୍ରମାନଙ୍କ ଅନୁରୋଧ ରକ୍ଷା କରି ସୁକାନ୍ତ ସଂଗ୍ରାମର ନେତୃତ୍ୱ ମଧ୍ୟ ନେଇଛି। ସେ ମଞ୍ଜରୀକୁ ଏଥିରେ ଯୋଗ ଦେବାକୁ ଅନୁରୋଧ ଜଣାଇଛି କିନ୍ତୁ ମଞ୍ଜରୀ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଧର୍ମଘଟର ଆହ୍ୱାନ ଦେଇ ସୁକାନ୍ତ କ୍ଲାସରୁମ୍ ଆଗରେ ଚିତ୍ ହୋଇ ଶୋଇଛି। ମଞ୍ଜରୀ ତାକୁ ଡେଇଁ କରି ଚାଲିଯାଇଛି। ଦୂରରୁ ଇନକ୍ଲାବ ଜିନ୍ଦାବାଦ ସେମ୍ ସେମ୍ ବ୍ଲାକ୍ ଲେଗେସ୍ ଶୁଭୁଛି। ଉପନ୍ୟାସର ପରିସମାପ୍ତି ଘଟିଛି। ଇଏ ହେଉଛି ତୁମର କଲେଜ ବୟ ଉପନ୍ୟାସର ବିଷୟବସ୍ତୁ। ବଧୁ ଓ ପ୍ରିୟାରେ ସ୍ୱାଧୀନତା ପରବର୍ତ୍ତୀ ଯୁଗର ନିରାଶାବୋଧ, ବିଶେଷ ଭାବରେ ସାମାଜିକ ସମସ୍ୟା, ସାମ୍ପ୍ରଦାୟିକ ସଂଘର୍ଷର ଏକ ନୈପୁଣ୍ୟ ଚିତ୍ର ଆମେ ଭେଟୁ। ରାମନାରାୟଣ ବାବୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଲୀଳା ତାଙ୍କର ଏକମାତ୍ର କନ୍ୟା, ଦୁହେଁ ଟ୍ରେନ୍ ଯୋଗେ ଯାତ୍ରା କଲାବେଳେ ଶିଳ୍ପୀ ପଙ୍କଜ ସହିତ ଭେଟ ହୋଇଛି। ରାମନାରାୟଣ ବାବୁ ତାକୁ ଡାକି ନେଇ ଘରେ ରଖିଛନ୍ତି। ପଙ୍କଜ ଓ ଲୀଳା ପରସ୍ପରକୁ ପ୍ରେମ ଜାଳରେ ନିମଜ୍ଜିତ କରିଛନ୍ତି। ପଙ୍କଜ କେମିତି ଅର୍ଥ ଉପାର୍ଜନରେ ମନ ଦେବ ତାହା ରାମନାରାୟଣ ବାବୁ ଚାହୁଁଥିଲେ। ପଙ୍କଜ କିନ୍ତୁ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛି। ଲୀଳା ସହିତ ଅନ୍ୟ ଜଣେ ଯୁବକର ଶ୍ରୀକାନ୍ତର ବିବାହ ହୋଇଛି। ଶ୍ରୀକାନ୍ତ ଓ ପଙ୍କଜ ଉଭୟ ଥିଲେ ସମୟ ଥିଲା ବାଲ୍ୟ ବନ୍ଧୁ। ଦୀର୍ଘ 5 ବର୍ଷ ପରେ ବା 5 ବର୍ଷର ଅବ୍ୟବହିତ ପରେ ଦୁହିଁଙ୍କ ମଧ୍ୟରେ ଏକ ସିନେମା ହଲ୍ରେ, ଫିଲ୍ମ ହଲ୍ରେ ଭେଟ ହୋଇଛି। ଶ୍ରୀକାନ୍ତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିନପାରି ପଙ୍କଜ ଦିନେ ତା ଘରକୁ ଆସିଛି। ସେତେବେଳେ ଶ୍ରୀକାନ୍ତ ଘରେ
ନଥିଲା ପଙ୍କଜ ଫେରି ଆସିଛି ରୋଗାକ୍ରାନ୍ତ ହୋଇପଡ଼ିଛି ପଙ୍କଜ ଶ୍ରୀକାନ୍ତ ତାକୁ ଘରକୁ ଆଣି ସେବା କରିବାକୁ ଚାହିଁଛି ଲୀଳା କିନ୍ତୁ ମନା କରିଛି ଶ୍ରୀକାନ୍ତ କିନ୍ତୁ ତାକୁ ତାର ବନ୍ଧୁତ୍ୱର ଦ୍ୱାହିରେ ନେଇ ଆସିଛି ପାଖରେ ପାଇ ପଙ୍କଜ ଚାହିଁଛି ଲୀଳାକୁ ନିଜର କରିବାକୁ ଲୀଳା କିନ୍ତୁ ପଙ୍କଜର ମୁହଁରେ ଆଘାତ ଦେଇଛି ପଙ୍କଜ ଦୁଃଖ ମନରେ ଫେରିଯାଇଛି ଲୀଳା ଅନୁତାପ କରିଛି ପଙ୍କଜକୁ ସେ ଚୁମ୍ବନ ଦେଇନଥିବା ଯୋଗୁଁ ସେ ଚୁମ୍ବନ ହୁଏତ ବଧୁ ଲୀଳାର ନ ହୋଇ ପ୍ରିୟା ଲୀଳାର ହୋଇଥାନ୍ତା ସ୍ୱାଧୀନତା ପରବର୍ତ୍ତୀ ରାଜନୀତିର ଚିତ୍ର ସହିତ ଗ୍ରାମ୍ୟ ଜୀବନର ନିଚ୍ଛକ ବାସ୍ତବ ଘଟଣାବଳୀର ପରିପ୍ରକାଶ ହେଉଛି ଆମର ଆଲୋଚ୍ୟ ଅନ୍ଧ ଦିଗନ୍ତ ସ୍ୱାଧୀନତା ହାସଲ ପୂର୍ବରୁ ଦେଶବାସୀଙ୍କ ଆଶା ଥିଲା ସେମାନଙ୍କର ଜୀବନ ଧାରଣାରେ କିଛି ନହେଲେ କିଛି ପରିବର୍ତ୍ତନ ଘଟିବ ଜନସାଧାରଣଙ୍କ ଅର୍ଥନୈତିକ ଅଭିବୃଦ୍ଧି ହେବ କିନ୍ତୁ କୌଣସି କାରଣରୁ ସେହି ଆଶା ଆଶାରେ ହିଁ ରହିଯାଇଛି ଆଶା ଫୁଲଟି ମଉଳି ଯାଇଛି ଜୀବନ ସଙ୍କଟ ଘେରରେ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ସାମାଜିକ ନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି 1921 ମସିହା ଠାରୁ 1952 ମସିହା ଯାଏ ଓଡ଼ିଆ ବା ଓଡ଼ିଶାର ରାଜନୈତିକ ତଥା ଦେଶର ରାଜନୀତି ଉପରେ ଉପନ୍ୟାସର ବିଷୟବସ୍ତୁ ଗଢ଼ି ଉଠିଛି ମୁଁ ପୂର୍ବରୁ କହୁଛି ଏହା ଏକ ରାଜନୈତିକ ଉପନ୍ୟାସ ମଧୁପୁରର ସ୍ୱାଧୀନତା ସଂଗ୍ରାମୀ ନିଧି ଦାସ ଏ ଉପନ୍ୟାସର କେନ୍ଦ୍ରୀୟ ଚରିତ୍ର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ ସ୍ୱାଧୀନ ହେଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ କିନ୍ତୁ ନିଧି ଦାସଙ୍କ ସେ ସ୍ୱପ୍ନ ଅଧୁରା ରହିଗଲା ତାଙ୍କ ଭଳି ଅନେକ ସଂଗ୍ରାମୀ ଦିନହୀନ ଦୁର୍ଦ୍ଦିନ ଅବସ୍ଥାରେ ସଂସାରରୁ ବିଦାୟ ନେଇଗଲେ ତାର ୟତା ରହିଲା ନାହିଁ ସେ କ୍ଷୋଭର ସହିତ ଉପନ୍ୟାସରେ କହୁଛନ୍ତି ମଣିଷ ସ୍ୱାଧୀନ ହେବା ପାଇଁ ତଥାପି ଆହୁରି ଅନେକ ଡେରି ଅନେକ ଡେରି ସମୟ ସେ ଲଢ଼େଇ ଶେଷ ନାହିଁ କିନ୍ତୁ ତମର ମୋର ଜୀବନର ଶେଷ ଅଛି ଆମ ସମୟ ଅଳ୍ପ ଏଭଳି ଭାବରେ ପ୍ରଳାପ କରିବା ବ୍ୟତୀତ ନିଧି ଦାସଙ୍କ ପାଖରେ ଆଉ କୌଣସି ବ୍ୟବସ୍ଥା ନଥିଲା ଭାରତର ସ୍ୱାଧୀନତା ସଂଗ୍ରାମ ସ୍ୱାଧୀନତା ହାସଲ ସାଧାରଣ ନିର୍ବାଚନ ଦଳଗତ ରାଜନୀତି ରାଜନୈତିକ ହଟ୍ଟଚମଟ ବା କପଟାଚାର ଲୁଣ୍ଠନ ଶୋଷଣ ପ୍ରଭୃତିରେ ଚିତ୍ର
ପରିଦୃଷ୍ଟ ହୋଇଛି ଆମର ଆଲୋଚ୍ୟ ଅନ୍ଧ ଦିଗନ୍ତ ଉପନ୍ୟାସରେ। ଗାନ୍ଧୀଜୀଙ୍କ ଆଦର୍ଶ ଓ ମହାନ ବାଣୀ ଦ୍ୱାରା ନିଧି ଦାସ ସମୟ ଥିଲା ପ୍ରଭାବିତ। ସ୍ୱାଧୀନତା ସଂଗ୍ରାମରେ ସେ ନିଜକୁ ତ୍ୟାଗପୂତ ଉତ୍ସର୍ଗ କରିଥିଲେ। ଦେଶ ସ୍ୱାଧୀନତା ହାସଲ କଲା ସତ, ଲୋକେ ସ୍ୱାଧୀନ ପରବର୍ତ୍ତୀ କାଳରେ ଯାହା ଆଶା କରିଥିଲେ ପାଇଲେ ନାହିଁ, ତାଙ୍କ ଆଶା ଆଶାରେ ହିଁ ରହିଗଲା। ଏହା ହିଁ ନିଧି ଦାସକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆତଙ୍କିତ କରିଛି, ବ୍ୟଥିତ କରିଛି। ଇଂରେଜ ପଢୁଆ ଶୁଦ୍ଧୋଦନ ଦାମରଥ ଶ୍ୟାମବନ୍ଧୁ ପ୍ରଭୃତି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଅପରପକ୍ଷରେ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ଭଳି ବ୍ୟକ୍ତିମାନେ ବ୍ରିଟିଶ ସରକାରର ଗୋଡ଼ାଣିଆ ବା ଗତି ଖଟୁଛନ୍ତି। 1922 ମସିହାରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଥିଲା ବେଳେ 1924 ମସିହାରେ ଏଥିରେ ସାମାନ୍ୟ ଭଟ୍ଟା ପଡ଼ିଥିଲା। ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରେ କଂଗ୍ରେସ ଭାଗ ଭାଗ ହେଲା, ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ସଂଘର୍ଷର ଚିତ୍ର ଦେଖାଗଲା। ଗାନ୍ଧୀ ଓ ଶୌକତ ଅଲ୍ଲୀଙ୍କ ମଧ୍ୟରେ ମତଭେଦ ଦେଖାଦେଲା। ସାମ୍ପ୍ରଦାୟିକ ସଂଘର୍ଷକୁ ଏଡ଼ାଇବା ପାଇଁ ଗାନ୍ଧୀଜୀ ଅନଶନ କଲେ। 1930 ମସିହା ବେଳକୁ ବାରିଷ୍ଟର ଚକ୍ରପାଣି ପଟ୍ଟନାୟକ, କଣ୍ଠ ଶତପଥୀ, ଇଚ୍ଛାପୁର ଗାଁର ଚାହାଲି ମଧୁମାଷ୍ଟ୍ରେ, ବ୍ରଜକିଶୋର ପ୍ରମୁଖ ଆନ୍ଦୋଳନକୁ ଜୋରଦାର କଲେ। ଲବଣ ସତ୍ୟାଗ୍ରହରେ ଯୋଗ ଦେଲେ, ଜେଲ ଗଲେ ଜଗବନ୍ଧୁ ମିଶ୍ର, ହରିହର ଦଣ୍ଡସେନା, ସର୍ଦ୍ଦାର ଅନନ୍ତ ପଣ୍ଡା ପ୍ରମୁଖ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଦେଶ ସ୍ୱାଧୀନତା ହେଉଛି, ସ୍ୱାଧୀନତା ଦିବସରେ ଶ୍ୟାମବନ୍ଧୁ ଆରପାରିକୁ ଚାଲିଗଲେ। ବ୍ରିଟିଶ ପଦ ପଦଲେହନକାରୀ ରାମନାରାୟଣ କଂଗ୍ରେସରେ ଯୋଗଦେଇ ମନ୍ତ୍ରୀ ପଦ ପାଇଲେ। ଶୁଦ୍ଧୋଦନ ସ୍ୱାର୍ଥପର ହୋଇଯାଇ ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କ ସହକର୍ମୀ ବି ସେହି ପଥର ଯାତ୍ରୀ ହେଲେ। ନିର୍ବାଚନରେ ମୁଖ୍ୟ କାରପଟଦାର ହେଲେ, କିଏ କଣ୍ଟ୍ରୋଲ ଡିଲର ହେଲା ତ କିଏ ବଡ଼ ବ୍ୟବସାୟୀ ଭାବରେ ନିଜକୁ ପ୍ରତିଷ୍ଠା କଲା। ସ୍ୱାଧୀନତାକୁ ନିଜର ସ୍ୱାର୍ଥ ସାଧନରେ ବ୍ୟବହାର କରି ଜନସାଧାରଣଙ୍କ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷାକୁ ଚୁରମାର କରିଦେଲେ। ଏଭଳି ସ୍ୱାର୍ଥପର ଏହିଭଳି ସ୍ୱାର୍ଥୀ ମଣିଷ ଗୁଡ଼ାକ ଶେଷ ଜୀବନ ପର୍ଯ୍ୟନ୍ତ, କିନ୍ତୁ ନିଧି ଦାସ ଗାନ୍ଧୀଜୀଙ୍କ ସେହି ମହାନ
ତ୍ୟାଗ ଆଦର୍ଶକୁ ଅନୁସରଣ କରି ବଞ୍ଚିଥିଲେ। ଅରଟରେ ସୂତା କାଟି ଦରିଦ୍ରଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଅସହାୟ ଭାବରେ ଦିନେ ନିଧି ଦାସ ତାଙ୍କର ଦେହତ୍ୟାଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଦ୍ଧୋଦନଙ୍କ ପାଖରେ ସମୟ ନଥିଲା ଶୋକସଭାରେ ଯୋଗ ଦେବା ପାଇଁ। କ୍ଷମତା ସୁରା ସାକିରେ ମହତାକୁ ଅନ୍ଧ କରି ଦେଇଥିଲା। ନିରିଦାସଙ୍କ ଚିତା ପାଖରେ କେତେଜଣ କର୍ମୀ ମୁଣ୍ଡ ନୁଆଁଇ ଠିଆ ହୋଇଛନ୍ତି। କେହି ଜଣେ ବୃଦ୍ଧା ନିଧିଦାସକୁ ଲକ୍ଷ୍ୟ କରି କହୁଥିଲେ, ଆହ ଏକ ତୀର୍ଥ ରେଣୁ, ଏକ ତୀର୍ଥ ରେଣୁ। ଉପନ୍ୟାସର ପରିସମାପ୍ତି ଘଟିଛି। ନୀତିବାଦ ଓ ଆଦର୍ଶବାଦ ଉପରେ ମିଥ୍ୟା କପଟାଚାର ସ୍ୱାର୍ଥୀ କ୍ଷମତାର ବିଜୟ, ଏହା ହିଁ ଅନ୍ଧ ଦିଗନ୍ତର ପୃଷ୍ଠଭୂମି। ସୁରେନ୍ଦ୍ର ମହାନ୍ତି ଥିଲେ ମାନବବାଦୀ ସ୍ରଷ୍ଟା, ଦେଶପ୍ରୀତି ଭାବନା ତାଙ୍କ ଉପନ୍ୟାସର ପ୍ରାଣସ୍ପର୍ଶୀ ଭାବରେ ଫୁଟି ଉଠିଛି। ଦେଶପ୍ରାଣ ଲେଖକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଭାବଧାରା ଉପନ୍ୟାସଟିରେ ତୀର୍ଯ୍ୟକ ଭାବରେ ପ୍ରତିଫଳିତ ହୋଇଛି। ଏ ହେଉଛି ଆମର ଆଲୋଚ୍ୟ ଅନ୍ଧ ଦିଗନ୍ତ ଉପନ୍ୟାସର ସଂକ୍ଷିପ୍ତ ସାର। ଆଜି ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଏତିକି ପଢ଼ିବା। ଆସନ୍ତା କ୍ଲାସ୍ରେ ଆମେ ସୁରେନ୍ଦ୍ର ମହାନ୍ତିଙ୍କୁ ଆଉ କିଛି ଜାଣିବା, ତାଙ୍କର ଉପନ୍ୟାସ ସମ୍ପର୍କରେ ଆଉ କିଛି ଜାଣିବା। ଯଦି ଆପଣମାନେ SSB PGT OPSC କୌଣସି ବା କୋର୍ସ ପାଇଁ ପ୍ରିପାରେସନ୍ ହୁଅନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଆପଣମାନେ ଯୋଗଦାନ କରିପାରିବେ। ରହିଲି, ନମସ୍କାର।